ବିକାଶ ଓ କଲ୍ୟାଣ ହେଉଛି ଆମର ଫୋକସ୍। ଆମ ସରକାର ଆରମ୍ଭ କରିଥିବା ବିକାଶ ଓ କଲ୍ୟାଣ ଯୋଜନା ଲୋକଙ୍କୁ ସ୍ୱାଭିମାନର ସହ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକାକୁ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଧାରେ ସାରିଦେଲେ। ବିଜେପି ସରକାର କଭର୍ଡ ଲେଫ୍ଟ ଆଉଟ୍ ଡିଜର୍ଭିଂ ପୁଅର ବାଇ ଷ୍ଟାର୍ଟିଂ ଇଟ୍ସ ଓନ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ହୋପ୍ ଦିସ୍ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟସ୍ ଇଟ୍ ୱିଥଆଉଟ୍ neglecting the people। There should be no compromise on food security of our people। Every life is precious। ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏ ଯେଉଁ ତପସ୍ୟା କଥା କହୁଛନ୍ତି ତାଙ୍କ ମୁହଁରେ ଏଇଟା ଶୋଭା ପାଉନାହିଁ। ମୁଁ କହୁଛି ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ, ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତୁମ ସରକାର ଥିଲା, ତୁମେ ଚାଉଳ ଦେଇପାରିନଥିଲ, ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ? ମାନେ ମୁଁ ବୁଝିପାରୁନାହିଁ ଏଇଭଳିଆ ଷ୍ଟେଟମେଣ୍ଟ ଦେଇକରି କାହିଁକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ମେଡ଼ିକାଲ ଡିପାର୍ଟମେଣ୍ଟ ମେଡ଼ିକାଲର ଷ୍ଟାଫ୍ ଯାଇକରି ଇନକ୍ୱାରି କରି କହିଛନ୍ତି ଯେଟା ଫୁଡ଼ଟା ରହିଯାଇଥିଲା ସେଟା ପଏଜନ ହୋଇଯାଇଥିଲା। 3-4 ଦିନ ରହିଗଲା ପରେ ପଏଜନ ଖାଦ୍ୟ ଖାଇକରି ତାଙ୍କର ମୃତ୍ୟୁ ହୋଇଛି। ସ୍ପଷ୍ଟ କଥା, ଚାଉଳ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇନାହିଁ। କିନ୍ତୁ ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଚେଷ୍ଟା କରୁଛନ୍ତି ସେଇଟା ଲୋକ ଗ୍ରହଣ କରିବେ ନାହିଁ। ସତ୍ୟ ହେଉଛି ଏଇଆ ଯେ ଏଇଟା ହେଉଛି ତାଙ୍କର ଟ୍ରାଡିସନାଲ ଖାଦ୍ୟ। ଯେତେ ମନା କଲେ ବି ଏ ଖାଦ୍ୟ ସିଏ ଖାଆନ୍ତି, ତାଙ୍କର କିଛି ହୁଏ ନାହିଁ। କିନ୍ତୁ ଏଇଥରକ 3-4 ଦିନ 5 ଦିନ ରଖିଦେଲେ ଖାଦ୍ୟଟା ବାସି ହୋଇଗଲା, ସେଇଟା ବିଷାକ୍ତ ହୋଇଗଲା, ତାଙ୍କର ମୃତ୍ୟୁ ହୋଇଛି। ଆଉ 12 ବର୍ଷର ତପସ୍ୟା ପାଣିରେ ଗଲା ହେରି କ'ଣ ତମସ୍ୟା ତପସ୍ୟା ତୁମେ କରିଥିଲ।